ଗୁଡ୍ ଇଭିନିଂ। ଆଜି ମୁଁ ପରୀକ୍ଷା ପେ ଚର୍ଚ୍ଚା ମାନେ ମୋଦି ଯେଉଁଟା ଆମର ଦିଲ୍ଲୀ ଠାରେ ତାଲକାତୁରା ଷ୍ଟାଡିୟମରେ ପରୀକ୍ଷା ପେ ଚର୍ଚ୍ଚାରେ ଯେଉଁ ଉପଦେଶ ଦେଇଛନ୍ତି ପିଲାମାନଙ୍କୁ ବା ଆମର ପରୀକ୍ଷା ଦେବାକୁ ଯାଉଥିବା ପିଲାମାନେ ଆଗକୁ ଯେଉଁ ଆମର ମେଟ୍ରିକ ପରୀକ୍ଷା ଆସୁଛି ବା ପ୍ଲସ୍ ଟୁ କି ପ୍ଲସ୍ ଥ୍ରୀ, ତ ଆମର ଅଲଗା ବି କମ୍ପିଟେଟିଭ ପରୀକ୍ଷା ବହୁତ ସାରା ସବୁ ଟାଇମ୍ରେ ରହୁଛି, ତ ସେଥିପାଇଁ ସେ ସ୍ପେଶାଲ ପରୀକ୍ଷା ପେ ଚର୍ଚ୍ଚାରେ ବହୁତ ସାରା ଉପଦେଶ ବା ମନ୍ତ୍ର ଦେଇଛନ୍ତି, ମୁଁ ସେ ବିଷୟରେ ଆପଣଙ୍କୁ ଜଣେଇବି। ଆସନ୍ତୁ ଡିଟେଲ୍ସ ଜାଣିବା। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ ଖାସ କରି ଦଶମ ଶ୍ରେଣୀ ପିଲାଙ୍କ ପାଇଁ କହିଛନ୍ତି, ତା ମାନେ ନୁହେଁ ଯେ ଅଲଗା ପିଲାଙ୍କୁ ସିଏ ଫୋକସ୍ ଦେଇନାହାନ୍ତି, ତ ସ୍ପେଶାଲ ଯେହେତୁ ଆମର ଆମର ଦେଶରେ ଦଶମ ଶ୍ରେଣୀ ପରୀକ୍ଷାଟାକୁ ବହୁତ ଇମ୍ପୋର୍ଟାଣ୍ଟ ଦିଆଯାଇଥାଏ, ତ ସେଥିପାଇଁ ସିଏ ତାଙ୍କୁ କହିଛନ୍ତି ବା ଟିପ୍ସ ଦେଇଛନ୍ତି। ଆସନ୍ତୁ ଜାଣିବା। ସେ ପ୍ରଥମତଃ କହିଛନ୍ତି ସବୁବେଳେ ପିଲାଙ୍କୁ କେବେ ବି ପ୍ରେସର ଦିଅନ୍ତୁନି ବା ଚାପମୁକ୍ତ ସବୁବେଳେ କରିକି ରଖନ୍ତୁ, ପିଲାଙ୍କୁ ଅଧିକା ପ୍ରେସର ଦିଅନ୍ତୁନି, ପରୀକ୍ଷା ଆସୁଛି ପାଠ ପଢ଼, ତ ଅଧିକା ଯେଉଁଟା ଆମେ ଗାଁ ହିସାବରେ କହିବା ତା ପିଲା ଅଧିକା ମାର୍କ ରଖୁଛି, ତୁ କାହିଁକି ରଖିବୁନି, ତୁ ଅଧିକା ଟାଇମ୍ ପଢ଼, ତ ସେଇଥିପାଇଁ ପିଲାଙ୍କୁ ପ୍ରେସର ନଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ ଉପଦେଶ ଦେଇଛନ୍ତି ଅଭିଭାବକମାନଙ୍କୁ। ଯେମିତିକି ସେ ଉଦାହରଣ ଦେଇଛନ୍ତି ଯେ ଗୋଟେ ସ୍ପ୍ରିଙ୍ଗକୁ ଅଧିକ ଟାଣିଲେ ତାହା ମାନେ ଅକାମୀ ହୋଇଯାଇଥାଏ, ଗୋଟେ ଜେନେରାଲି ଆମେ ବି ଗୋଟେ ସ୍ପ୍ରିଙ୍ଗକୁ ଟାଣିଲେ ଅଧିକା ଟାଣିଦେଲେ କ'ଣ ସେଇଟା ସରେଇ ଯାଇଥାଏ, ସେହିପରି ଆମେ ଯଦି ଗୋଟେ ପିଲାକୁ ଅଧିକା ପ୍ରେସର ଦେବା ପାଠ ପଢ଼ ପାଠ ପଢ଼ ପାଠ ପଢ଼, ତ ସିଏ ଅଧିକା ମାନେ ବହୁତ ପ୍ରେସର ନେଇଯାଇଥାଏ, ଯାହାଫଳରେ ବହୁତ ମାନେ ରେଜଲ୍ଟ ବି ବହୁତ ଖରାପ ହୋଇଥାଏ। ଆହୁରି ମଧ୍ୟ ମୋଦି କହିଛନ୍ତି ବୋର୍ଡ଼ ପରୀକ୍ଷା ଲାଗି କେବେ ବି ବିବ୍ରତ ବା ଛାନିଆ ନହେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ ଉପଦେଶ ଦେଇଛନ୍ତି, ବିଫଳତା ଉପରେ କେବେ ବି ନିରାଶ ହେବାକୁ ପ୍ରଶ୍ନ ବି ଉଠାଇ ନାହାନ୍ତି, କାରଣ ବିଫଳତା ଜୀବନର ଗୋଟେ ଅଂଶବିଶେଷ। ସେଥିପାଇଁ ସେ ମଧ୍ୟ ଚନ୍ଦ୍ରଯାନ ଟୁର କଥା ଉଦାହରଣ ଦେଇଛନ୍ତି, କାରଣ ଚନ୍ଦ୍ରଯାନ ଟୁ ପ୍ରଥମେ ହିଁ ବିଫଳତା ହୋଇପଡ଼ିଥିଲା, ମାନେ ତାପରେ ହିଁ ଚନ୍ଦ୍ରଯାନ ଟୁକୁ ସକ୍ସେସ୍ ମିଳିଥିଲା। ଆହୁରି ମଧ୍ୟ ସେ ଉଦାହରଣ ଦେଇଛନ୍ତି କୋଲକାତାରେ ଯେଉଁ ଆମର ହୋଇଥିଲା ଭାରତ ଅଷ୍ଟ୍ରେଲିଆ କ୍ରିକେଟ ମ୍ୟାଚ୍ର ଦୃଷ୍ଟାନ୍ତ ମଧ୍ୟ ଦେଇଛନ୍ତି, କେମିତି ମାନେ ସେ ଖେଳରେ ଅନିଲ କୁମ୍ବଲେ ଆହତ ହୋଇଥିଲେ ମାନେ ଇଞ୍ଜୁର୍ଡ ହୋଇଥିଲା ପରେ ବି ସେ ଖେଳିଥିଲେ ଜିତିଥିଲେ, ମାନେ ତାଙ୍କର ଗୋଟେ ମନରେ ଦୃଢ଼ ଆଶା ଥିଲା ନାଇଁ ମୁଁ ଜିତିବି, ତ ସେଇଟା ସେ ପିଲାଙ୍କୁ କହିଛନ୍ତି ଯେ ସବୁବେଳେ ଗୋଟେ ଦୃଢ଼ ଆଶା ରଖନ୍ତୁ, ନିଶ୍ଚିତ ଜିତିବ, ସଫଳତା ନିଶ୍ଚିତ ଆସିବ, କାରଣ ଅସୁବିଧା ମୁକାବିଲା କରାଯାଇପାରିବ, କାରଣ ତାହା ସବୁ ଆମ ଉପରେ ହିଁ ନିର୍ଭର କରିଥାଏ। ସେ ଆହୁରି ମଧ୍ୟ କହିଛନ୍ତି ଯେ ପରୀକ୍ଷା ଗୋଟେ ଜୀବନର ଅଂଶବିଶେଷ, ଶିକ୍ଷା ଯାତ୍ରା ଯେଉଁଟା ଆମର ପାଠପଢ଼ାର ଯାତ୍ରା ସେଇଟା ମାନେ ସବୁଠାରୁ ଗୋଟେ ମୂଳଦୁଆ ଥାଏ, ଆମର ବୋର୍ଡ଼ ପରୀକ୍ଷା ବା ଦଶମ ଶ୍ରେଣୀ ସେଇଟାକୁ ସମସ୍ତେ ଗୁରୁତ୍ୱପୂର୍ଣ୍ଣ ଘଟଣା ଦେଇଥାନ୍ତି, କେବଳ ଗୋଟେ ଉତ୍ତମ ଗ୍ରେଡ଼ ବା ଉତ୍ତମ ରେଜଲ୍ଟ ପାଇଁ ଗୋଟେ ଭଲ ରେଜଲ୍ଟ ପାଇଁ ଆଶା ରଖନ୍ତୁନି, ତା ସହିତ ଗୋଟେ ଉତ୍ତମ ଚରିତ୍ରବାନ ହେବାକୁ ସେ ଚେଷ୍ଟା କରିବାକୁ କହିଛନ୍ତି, ଯେ କେବଳ ପରୀକ୍ଷା ଯେ ଜୀବନ ତାହା ସର୍ବଦା ଠିକ୍ ନୁହଁ, ଜୀବନ ବଞ୍ଚିଲେ ହିଁ ତୁମେ ଆଗକୁ ପରୀକ୍ଷା ଦେଇପାରିବ, ଫାର୍ଷ୍ଟ ନହେଲେ ସେକେଣ୍ଡ ଚାନ୍ସରେ ତୁମେ ପରୀକ୍ଷା ଦେଇପାରିବ। ପାଠ ପଢ଼ିବା ସହିତ ମଧ୍ୟ ସେ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ମଧ୍ୟ ଉପଦେଶ ଦେଇଛନ୍ତି, କାରଣ କେବଳ ପାଠ ପଢ଼ିଲେ ହେବନି, ଅଲଗା କଳାରେ ବି ଆମର ରୁଚି ରହିବା ଦରକାର, କାରଣ ସେଇଟା ନହେଲେ ଆମେ ଗୋଟେ ରୋବଟ୍ ପାଲଟିଯିବା, ପାଠର ରୋବଟ୍ ପାଲଟିଯିବା। ସମୟ ବାହାର କରି ବାହ୍ୟ ପାଠ୍ୟକ୍ରମ ବି କାର୍ଯ୍ୟକଳାପରେ ପିତାମାତାମାନେ ବା ତାଙ୍କର ଗାର୍ଡିଆନ୍ମାନେ ତ ନିଶ୍ଚିତ ସେମାନଙ୍କୁ ପାର୍ଟିସିପେଟ୍ କରିବା ପାଇଁ ମୋଦି ଉପଦେଶ ଦେଇଛନ୍ତି। ପ୍ରତ୍ୟେକ ଦିନ ଘଣ୍ଟାଏ ବା ଦୁଇ ଘଣ୍ଟା ଆମର ପ୍ରଯୁକ୍ତି ବିଦ୍ୟା କବଳରୁ ମୁକ୍ତ ରହିକି ପରିବାର ସଦସ୍ୟମାନଙ୍କ ସହ କଥାବାର୍ତ୍ତା କରିବାକୁ ପ୍ରଧାନମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ କହିଛନ୍ତି, କାରଣ ଏହାଦ୍ୱାରା ସବୁବେଳେ ପାଠପଢ଼ା ପିତାମାତାଙ୍କ ସହିତ ବି ବାପା ମାଆଙ୍କ ସହିତ ବି ସମୟ ବିତେଇବା ଦରକାର, ମନ ସବୁବେଳେ ଖୁସି ରହିବା ଦରକାର, ନହେଲେ ସବୁବେଳେ ପାଠପଢ଼ାରେ ରହିଗଲେ ସେମାନଙ୍କ ଠାରୁ ବି ଦୂରତ୍ୱ ଗୋଟେ କମିଯାଇଥାଏ। ମଧ୍ୟ ମୋଦି କହିଛନ୍ତି ସବୁବେଳେ ମାନେ ମାଇଣ୍ଡ ଯେତେବେଳେ ଫ୍ରେଶ୍ ରହୁଛି, ତୁମ ମାଇଣ୍ଡ ଯେତେବେଳେ ଭଲ ଅଛି, ସେତେବେଳେ ପାଠ ପଢ଼ିବା ପଢ଼ି କର, କୌଣସି ଇରିଟେଟ୍ ସମୟ କି ରାଗ ସମୟରେ ପାଠପଢ଼ା ନ କରିବା ପାଇଁ ତ ମୋଦି ଉପଦେଶ ଦେଇଛନ୍ତି। ତ ପଢ଼ିବାର ଉତ୍ତମ ସମୟ ସବୁଠାରୁ ସକାଳେ ବୋଲି ସେ କହିଛନ୍ତି, କାରଣ ସକାଳେ ସବୁଠାରୁ ମନଟା ଶାନ୍ତ ରହିଥାଏ, ପଢ଼ିବା ପାଇଁ ଏଇଟା ଗୋଟେ ବହୁତ ଭଲ ସମୟ ବୋଲି ସେ କୁହନ୍ତି, କିନ୍ତୁ ତାପରେ ବି ସେ ମତ ରଖିଛନ୍ତି ଯେତେବେଳେ ଭଲ ଲାଗୁଛି ସେତେବେଳେ ପଢ଼ିବା ପାଇଁ ମଧ୍ୟ ସେ କହିଛନ୍ତି। ମୋଦି ମଧ୍ୟ ଆହୁରି କହିଛନ୍ତି ସେ ତାଙ୍କୁ ଛାତ୍ରଛାତ୍ରୀମାନଙ୍କ ସହ କଥାବାର୍ତ୍ତା ହେବା ପାଇଁ ବହୁତ ଭଲ ଲାଗେ, ଟ୍ୟାଲେଣ୍ଟେଡ଼ ପିଲାମାନଙ୍କ ସହିତ ତାଙ୍କର ସୃଜନଶୀଳ ବା ମେଧାବୀ ଛାତ୍ରଛାତ୍ରୀମାନଙ୍କ ସହିତ କଥାବାର୍ତ୍ତା କରିବାକୁ ବା କଲେ ତାଙ୍କୁ ବହୁତ ଆନନ୍ଦ ମିଳେ ବୋଲି ମୋଦି ଏହି ସଭାରେ କହିଛନ୍ତି। ଏହା ଥିଲା ଫ୍ରେଣ୍ଡସ୍ କିଛିଟା ପରୀକ୍ଷା ଟିପ୍ସ ମୋଦିଙ୍କର, ତାହା ସହିତ ବି ଆପଣ ଯେଉଁମାନେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଦେବା ପାଇଁ ଯାଉଛନ୍ତି କି ଅଲଗା ପରୀକ୍ଷା ପାଇଁ ଦେବା ପାଇଁ ଯାଉଛନ୍ତି, ବେଶୀ ବି ଟେନସନ୍ ନେଇଯାଆନ୍ତୁନି, ଟେନସନ୍ ନେଲେ କୌଣସି ସମସ୍ୟାର ସମାଧାନ ହୁଏନି, ତ ସ୍ଥିର ମାଇଣ୍ଡକୁ ସବୁବେଳେ ରଖନ୍ତୁ, ହଁ ଏଇଟା ଆମ ଜୀବନର ଗୋଟେ ଅଂଶ, ତ ଯଦି ବି ଏତେ ବି ପ୍ରେସର ନେଇଯିବା କଥା ନୁହଁ, ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ରହୁଛି, ନମସ୍କାର।